पुणी सरी गला आउ किछि चना आनी दे ना। देखिलु पुणी सरी गला आउ किछि आनी की दे। रही जाए कमी हे जगन्नाथ ଅନଉଛୁ କଣ? ମୁଁ ଆଉ ଯାଇପାରିବିନି। ଯେତିକି ଖାଇଛୁ ସେତିକିରେ ସନ୍ତୁଷ୍ଟ ହ। ହଉ ଏଇ ଶେଷ ଥରକ ପାଇଁ ଆଉ କିଛି ଆଣିକି ମତେ ଦେ। ସେସବୁକୁ ମୁଁ ଖାଇବିନି, ସୁଭଦ୍ରା ପାଇଁ ନେଇକି ଯିବି। ହଉ ଠିକ ଅଛି, ମା ସୁଭଦ୍ରାଙ୍କ ପାଇଁ ମୁଁ କିଛି ଚଣା ଆଣି ଦଉଛି। ଓ ତାହେଲେ ବଳରାମ ଲୁଚି ଲୁଚି